बढ़ुचि ताती उपांतर उपकूल सबुठ उपरमुहा पारद। राजधानी भुवनेश्वर गतकाल तापमात्रा 35.6 डिग्री सेल्सियस रेकर्ड करा। स्वाभाविक ठारु 5-6 डिग्री उपरे रही पारद। आसंता दुई दिन पर्यंत मिलिबनी निस्तार। अधिकांश सहरर तापमात्रा 35-37 डिग्री नै आकलन करा जायछि। ଆମେ ଯଦି ଦେଖିବା ଦିନ ତାପମାତ୍ରା ମଧ୍ୟରେ ରାଜଧାନୀ ଭୁବନେଶ୍ୱରରେ ସର୍ବୋଚ୍ଚ ଦିନ ତାପମାତ୍ରା 37 ଡିଗ୍ରୀ ରେକର୍ଡ଼ କରାଯାଇଥିଲା। ତା ସହିତ ପାଖାପାଖି 15 ସହରରେ ଆମର 35 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ରେକର୍ଡ଼ କରାଯାଇଥିଲା। ଆଜି ବର୍ତ୍ତମାନ ଯଦି ଦେଖିବା ବର୍ତ୍ତମାନ ସକାଳ ସମୟ ଯେଉଁ ତାପମାତ୍ରା ଆମ ପାଖରୁ ହସ୍ତଗତ ହୋଇଛି, ଦିନ 9:30 ସୁଦ୍ଧା ଆମର ଯେଉଁଟାକି ରାଜଧାନୀର ଭୁବନେଶ୍ୱରରେ ପାଖାପାଖି 32 ଡିଗ୍ରୀ ବର୍ତ୍ତମାନ ସୁଦ୍ଧା ତାପମାତ୍ରା ରେକର୍ଡ଼ କରାଯାଇଛି ଏବଂ ଗତକାଲି ଯେଉଁଟାକି 29 ଡିଗ୍ରୀ ଥିଲା। କାରଣ ବର୍ତ୍ତମାନ ସମୟରେ ଦେଖିବା ବାୟୁ ଚଳାଚଳ ମୁଖ୍ୟତଃ ଭାବରେ ଦକ୍ଷିଣ ପଶ୍ଚିମ କିମ୍ବା ପ୍ରାୟ ନିଷ୍କ୍ରିୟ ରହୁଛି, ତେଣୁ ତା ପ୍ରଭାବରେ ତାପମାତ୍ରା ବୃଦ୍ଧି ପାଇଛି ଏବଂ ଜଳୀୟ ବାଷ୍ପର ମାତ୍ରା ଯେହେତୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି, ଏହି ଗୁରୁଚାପ ବଳ ପ୍ରଭାବରେ ଖାସ କରିକି ବର୍ତ୍ତମାନ ସମୟରେ ଯେଉଁ ଗୁରୁଚାପ ବଳର ସ୍ଥିତି ରହୁଛି ତା ପ୍ରଭାବରେ ଆମର ଉପକୂଳ ଅଞ୍ଚଳରେ ପ୍ରାୟ ଦକ୍ଷିଣ ପଶ୍ଚିମ କିମ୍ବା ପଶ୍ଚିମ ଦିଗରୁ କିଛି ଅଞ୍ଚଳ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଭାବିତ ହେଉଛି ବାୟୁ, ଯେଉଁଟାକି ଶୁଷ୍କ ବାୟୁ ଏବଂ ତା ପ୍ରଭାବରେ ଦିନ ତାପମାତ୍ରା ବୃଦ୍ଧି ପାଉଛି। ଆଜି ଅନୁମାନ କରାଯାଉଛି ମଧ୍ୟ ପ୍ରାୟ କିଛି ଅନେକ ସ୍ଥାନରେ ଆମର 2-3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଗତକାଲି ତୁଳନାରେ ସାମାନ୍ୟ ଅଧିକ ରହିବ। ଖାସ କରିକି ଯଦି ଦେଖିବା ଉପକୂଳ ଓଡ଼ିଶାରେ ଆପଣଙ୍କର ଭୁବନେଶ୍ୱର ହେଲା, ତା ସହିତ ଆମର ଯେଉଁ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ରହୁଛି ସେସବୁ ଅଞ୍ଚଳରେ ପ୍ରାୟ 2 ଡିଗ୍ରୀ ଯାଏଁ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି ଏବଂ ତାପରେ ଆପଣ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ କେତେକ ସ୍ଥାନରେ ତାପମାତ୍ରା ଯେଉଁଟାକି 35 ଡିଗ୍ରୀ କିମ୍ବା ଅଧିକ ରହୁଛି ସେ ବି ରହିବ, କିନ୍ତୁ ଆଗାମୀ ଯେଉଁ 2 ଦିନ ଏହି ପ୍ରକାର ସ୍ଥିତି ରହିବ। କାରଣ ପରବର୍ତ୍ତୀ ସମୟରେ ଯେହେତୁ ଆମେ ପୂର୍ବାନୁମାନ କରିଛୁ 22 ତାରିଖଠାରୁ ବର୍ଷାର ପୂର୍ବାନୁମାନ ଜାରି କରାଯାଇଛି ଏବଂ ଯେଉଁଟାକି 25-26 ତାରିଖ ପର୍ଯ୍ୟନ୍ତ ଏ ବର୍ଷା ମଝିରେ ମଝିରେ ରହିବ, ବିଭିନ୍ନ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା, ତେଣୁ ତା ପ୍ରଭାବରେ ଆପଣଙ୍କ ତାପମାତ୍ରା କିଛି ଅଞ୍ଚଳରେ କମିବାର ସମ୍ଭାବନା ରହିଛି। ଅର୍ଥାତ୍ ତାତିର ମାତ୍ରା ଏହି 2 ଦିନ ରହିବ, କିନ୍ତୁ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି। ଯେଉଁ ପ୍ରକାର ତାପମାତ୍ରା ରାତ୍ରି ତାପମାତ୍ରା ରହୁଛି, ଆଜି ପୁରୀରେ ଯେଉଁ ସର୍ବୋଚ୍ଚ ରାତ୍ରି ତାପମାତ୍ରା ଯେଉଁଟାକି 25.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି ଏବଂ ଯାହା ଅନୁମାନ କରାଯାଉଛି ଏହି ପ୍ରକାର ସ୍ଥିତି ଆଗାମୀ 4-5 ଦିନ ପର୍ଯ୍ୟନ୍ତ ରହିବ, ଶୀତର ବର୍ତ୍ତମାନ କୌଣସି ସମ୍ଭାବନା ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।